ଉପକୂଳ ଓଡ଼ିଶାରେ ପାନ ଚାଷ ଏକ ଲାଭବାନ ଚାଷ ଭାବେ ପରିଚିତ। ସେଥିପାଇଁ କଥାରେ ଅଛି, ପାନ ପତର ବିକି ପଥର କାନ୍ଥ ତିଆରି କରିପାରନ୍ତି ପାନ ଚାଷୀ। କିନ୍ତୁ ଏହି ପାନ ଚାଷ ଆରମ୍ଭରୁ ଶେଷ ଯାଏ ବହୁ ସମସ୍ୟା ଦେଇ ଗତି କରିଥାଏ। ପ୍ରାକୃତିକ ଦୁର୍ବିପାକ ଯଥା ବନ୍ୟା ବାତ୍ୟା ଠାରୁ ଆରମ୍ଭ କରି ଟଙ୍କା ସମସ୍ୟା, ଏଥିମଧ୍ୟରେ ପ୍ରଧାନମନ୍ତ୍ରୀ ଏସବୁ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିବା ସହିତ ଚଳିତ ବର୍ଷ କିଛି ପ୍ୟାକେଜ ଘୋଷଣା କରିଛନ୍ତି। କରୋନା ମହାମାରୀ ସମୟରେ ଏପରି ପ୍ୟାକେଜ ଘୋଷଣା କରିବା ଦ୍ୱାରା ଚାଷୀମାନଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। ଚଳିତ ବର୍ଷଠାରୁ କେନ୍ଦ୍ର ସରକାର ଯୋଗାଇ ଦେବେ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଏଥିରେ ଉପକୃତ ହେବେ ଆମ ରାଜ୍ୟର 9 ଜିଲ୍ଲାର ପାନ ଚାଷୀ। ପୂର୍ବରୁ 40 ବର୍ଗ ମିଟର ପାଇଁ ସହାୟତା 40,000 ଥିବା ବେଳେ ତାହା ଏବେ 2 ଲକ୍ଷକୁ ବୃଦ୍ଧି ପାଇଛି। ଏହାକୁ ମନରେଗା ମାଧ୍ୟମରେ କରାଯିବାକୁ ଲକ୍ଷ୍ୟ କରାଯାଇଛି। ଏଥିରେ ଉପକୃତ ହେବେ 9 ଜିଲ୍ଲାର 10,000 ଚାଷୀ। ଜଗତସିଂହପୁରରୁ 2,000, ପୁରୀ ଭଦ୍ରକ ବାଲେଶ୍ୱରରୁ 1,500, କଟକ କେନ୍ଦ୍ରାପଡ଼ାରୁ 1,000, ଗଞ୍ଜାମ ଖୋର୍ଦ୍ଧା ଓ ଯାଜପୁରରୁ 500 ଲେଖାଏଁ ଚାଷୀ ଉପକୃତ ହେବେ। ପ୍ରଥମେ ଗ୍ରାମସଭା ମାଧ୍ୟମରେ ଚାଷୀ ଚୟନ କରାଯାଇ ବ୍ଲକର କୃଷି ଉଦ୍ୟୟନ ବିଭାଗକୁ ପଠାଯିବ। ବ୍ଲକ ଉଦ୍ୟୟନ ଅଧିକାରୀଙ୍କ ଜରିଆରେ ଯୋଗ୍ୟ ଚାଷୀ ମନୋନୀତ କରାଯାଇ ଜିଲ୍ଲା ପ୍ରଶାସନକୁ ଜଣାଯିବ। ପୂର୍ବରୁ ପାନ ଚାଷୀଙ୍କୁ ଅନେକ ଧାର କରଜ କରିବାକୁ ପଡୁଥିଲେ ମଧ୍ୟ ବାତ୍ୟା ବନ୍ୟାରେ ତାକୁ ସଜାଡ଼ିବାକୁ ଅକ୍ଷମ ହେଉଥିଲେ। ମାତ୍ର ପ୍ରଧାନମନ୍ତ୍ରୀଙ୍କ ଏପରି ସାହାଯ୍ୟ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ପାନ ଚାଷୀଙ୍କୁ ଆଉ କ୍ଷତି ସହିବାକୁ ପଡିବ ନାହିଁ ଏବଂ ଗରିବ ଦାଦନ ଏହାର ଲାଭ ପାଇପାରିବେ। ଏହି ଯୋଜନା ଫଳରେ ସମସ୍ତଙ୍କର ଉପକାର ହେବ ବୋଲି ଚାଷୀମାନେ ଖୁସିରେ ଅଛନ୍ତି। ଅନ୍ୟପଟେ ଗ୍ରାମସଭା ମାଧ୍ୟମରେ ଚୟନ କରାଯାଉଥିବାରୁ ରାଜନୀତି ଭୟ ରହିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗରିବ କଲ୍ୟାଣ ଯୋଜନାକୁ ରାଜନୀତି କରାନଯାଇ ପ୍ରକୃତ ଚାଷୀଙ୍କୁ ଯୋଗାଇ ଦେବାକୁ କିଛି ବୁଦ୍ଧିଜୀବୀ ମତ ଦେଇଛନ୍ତି। ମୋ ପରିଚୟ ହେଉଛି, ମୋ ଘର ଲତାହାରଣ, ମୋ ନାଁ ସୁକାନ୍ତ ସେନା ବୋଲି। 5 ମାସ ହେଲା ପାନ ବିକ୍ରି ହୋଇପାରୁନି, ପାନ ବର୍ଜ୍ୟରେ ସଢ଼ୁଛି। ପାନ ଚାଷୀ ଭାଙ୍ଗିକି ନେଲେ ହାଟ ନାହିଁ, ବାଟ ନାହିଁ, ତେଣୁ ହାଟରେ କେହି ପାନ ପଚାରୁନାହାନ୍ତି। ତେଣୁ ହାଟକୁ ନେଇକି ଗଲେ ଆଡ଼େ ବାଟରେ ପୋଲିସ ବାଡ଼ୁଛନ୍ତି। ତେଣୁକରି ଆମେ ହତାଶ ହୋଇ ମଲାଣ କରିବୁ। ମତାମତ ଭଲ, ତେଣୁକରି ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଧନ୍ୟବାଦ ତାଙ୍କୁ, ତେଣୁକରି ଭଲ ଯୋଜନା କରିଛନ୍ତି। ତେଣୁକରି ସେ ଲୋକଙ୍କ ପାଖରେ କେମିତି ପ୍ରକାର ପହଞ୍ଚିବ ସେ ଯୋଜନାଟା କରନ୍ତୁ। ଯେଉଁ ଆମର ନରେନ୍ଦ୍ର ମୋଦି ଯେଉଁ 40,000 ରୁ 2 ଲକ୍ଷ ଟଙ୍କା ବଢ଼େଇଛନ୍ତି, ସେଇଟା ହେଉଛି ବହୁତ ଆମେ ଖୁସି ବର୍ତ୍ତମାନ। କିନ୍ତୁ ଯେଉଁ ଲୋକଙ୍କୁ ଦେବା କଥା, ଯେଉଁ ଚାଷୀମାନେ ପାଇବା କଥା ଆକ୍ଚୁଆଲି ତାଙ୍କର ପ୍ରାପ୍ୟ ହେଉଛି, ସେଇଟା ହେଉଛି ତାଙ୍କୁ ଦେଲେ ଆମେ ବହୁତ ଖୁସି ହେବୁ। ପାନ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଛନ୍ତି ଏକ ଖୁସି ଖବର। 40,000 ଟଙ୍କାର ସହାୟତା ରାଶି ବଢ଼ାଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହା ପାଇଁ ଗରିବ ଶ୍ରେଣୀ ଲୋକ ଏଥିରେ ଉପକୃତ ହୋଇପାରିବେ। 9 ଜିଲ୍ଲାର 10,000 ଚାଷୀ ଏଥିରେ ଉପକୃତ ହୋଇପାରିବେ ଏବଂ ପୁରୀ ଜିଲ୍ଲାର 1,500 ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହେବେ, ଯାହା ପାଇଁ ପୁରୀ ଜିଲ୍ଲାର ପାନ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହାକୁ ମନରେଗା କାର୍ଯ୍ୟକ୍ରମରେ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଗ୍ରାମସଭା ମାଧ୍ୟମରେ ନିଷ୍ପତ୍ତି କରାଯିବା ପରେ ତାହା ବ୍ଲକ କୃଷି ଅଧିକାରୀ ପାଖକୁ ପଠାଯିବ। ତାପରେ ଚୂଡ଼ାନ୍ତ ଲିଷ୍ଟ କରାଯାଇ ଯୋଗ୍ୟ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଏହା ମନରେଗା କାର୍ଯ୍ୟକ୍ରମ ଏବଂ ଗ୍ରାମସଭା ମାଧ୍ୟମରେ କରାଯିବାରୁ କେଉଁଠି ନା କେଉଁଠି ରାଜନୀତିର ଭୟ ଗ୍ରାସିଛି ଚାଷୀମାନଙ୍କୁ। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା। ପାନ ଅଭାବୀ ବିକ୍ରି ହେଉଥିବାରୁ ଅଧିକାଂଶ ସମୟରେ ବେପାରୀ ମାଲାମାଲ ହେଉଛନ୍ତି। ଅଭାବୀ ବିକ୍ରି ଉପରେ ରୋକ ଲଗାଯାଇ ପାନର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ରଖିବା ପାଇଁ ସରକାରକୁ କିଛି ଚାଷୀମାନେ ନିବେଦନ କରିଛନ୍ତି। ପୁରୀରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।